ଯୀଶୁଙ୍କ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ଆମମାନଙ୍କ ମଧ୍ୟରୁ ଅନେକ ଏହି ସାଂସାରିକ ବିଷୟଗୁଡ଼ିକୁ ନେଇ ବହୁତ ଅଧିକ ଚିନ୍ତା କରୁଥାଉ। ଘର ଭଡ଼ା ଦେବାର ଚିନ୍ତା, ବିଲ୍ ଏବଂ EMI ପେ କରିବାର ଚିନ୍ତା, ହେଲ୍ଥ ଇସ୍ୟୁସ୍, ପାରିବାରିକ ସମସ୍ୟା, ଦେଶର ପରିସ୍ଥିତି, ରାଜନୀତି ଏବଂ କହିବାକୁ ଗଲେ ବହୁତ ଅଛି। ଆମେ ଯେତେବେଳେ ଏହି ସବୁକୁ ନେଇ ଚିନ୍ତା କରୁଥାଉ, ଆମ ଚକ୍ଷୁ ବା ଦୃଷ୍ଟି ପରମେଶ୍ୱରଙ୍କୁ ଛାଡ଼ି ଆମ ସମସ୍ୟାମାନଙ୍କ ଉପରେ ପଡ଼ିଯାଏ। ଯେତେବେଳେ ଆମ ଦୃଷ୍ଟି ସମସ୍ୟା ଉପରେ ପଡ଼ିଯିବ, ଆମେ ସେହି ଏକମାତ୍ର ଜଣକୁ ଭୁଲିଯିବୁ ଯିଏ ଆମକୁ ସାହାଯ୍ୟ କରିପାରିବେ ଏବଂ ନିଶ୍ଚୟ ଆମକୁ ସାହାଯ୍ୟ କରିବା ପାଇଁ ଚାହାନ୍ତି। ଏହା ଆଶ୍ଚର୍ଯ୍ୟ ନୁହେଁ ଯେ ଅନେକ ଲୋକ ଜୀବନରେ କଠିନ ସମୟ ଅନୁଭବ କରୁଛନ୍ତି। ତୁମେ ଏହା ବୁଝିବାକୁ ପଡ଼ିବ ଯେ ତୁମେ ଏକ ସତ୍ୟ ପରମେଶ୍ୱରଙ୍କ ସନ୍ତାନ ଅଟ। ତୁମେ କେବଳ ଅନନ୍ତ ଜୀବନ ବା ତୁମେ କେବଳ ସାଲଭେସନ ପାଇନାହାନ୍ତି, ବରଂ ପରମେଶ୍ୱରଙ୍କ ଠାରୁ ଏକ ପ୍ରତିଜ୍ଞା ମଧ୍ୟ ପାଇଅଛନ୍ତି ଯେ ସେ ଏହି ଅସ୍ଥାୟୀ ସଂସାରରେ ତୁମେ ଥିବା ସମୟରେ ତୁମ ଦେଖାଶୁଣା କରିବେ। ଗୀତ ସଂଗୀତା 73 ପର୍ବ 1 ପଦ କୁହେ, ପରମେଶ୍ୱର ଇସ୍ରାଏଲ ପ୍ରତି ନିର୍ମଳତାକରଣ ଲୋକଙ୍କ ପ୍ରତି ନିଶ୍ଚୟ ମଙ୍ଗଳ ସ୍ୱରୂପ ଅଟନ୍ତି। Truly God is good। ବାଇବଲ ସ୍ପଷ୍ଟ ଭାବରେ କୁହେ ଯେ ଈଶ୍ୱର ସଦା ସମୟରେ ମଙ୍ଗଳ ସ୍ୱରୂପ ଅଟନ୍ତି। ସେଥିପାଇଁ ଏହି ଛୋଟ ସନ୍ଦେଶ ଦ୍ୱାରା ମୁଁ ଆପଣଙ୍କୁ ଉତ୍ସାହିତ କରିବାକୁ ଚାହୁଁଛି, କେବେ ମଧ୍ୟ ଆପଣଙ୍କ ପରମେଶ୍ୱରଙ୍କୁ ଛାଡ଼ନ୍ତୁ ନାହିଁ। ଆଦି ପୁସ୍ତକ 1 ଅଧ୍ୟାୟ 27 ପର୍ବ କହେ, ଅନନ୍ତର ପରମେଶ୍ୱର ଆପଣ ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କରିଛନ୍ତି। ଆପଣ କେବଳ ଈଶ୍ୱରଙ୍କ ସୃଷ୍ଟି ନୁହେଁ, ଆପଣ ଈଶ୍ୱରଙ୍କ ଦୃଷ୍ଟିରେ ଓ ୟୁ ଆର୍ ଅଣ୍ଡର ଦି ଭିଜିଲାନ୍ସ ଅଫ୍ ଗଡ୍। ସେଥିପାଇଁ ଈଶ୍ୱରଙ୍କୁ ଛାଡ଼ନ୍ତୁ ନାହିଁ। ପରମେଶ୍ୱରଙ୍କର ଏକ ଉଦ୍ଦେଶ୍ୟ ଅଛି। ରୋମିଓ 8 ପର୍ବ 28 ପଦ କହେ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ସେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି। ଏହା ଆମେମାନେ ଜାଣୁ। ଆପଣଙ୍କ ପେଇନ୍ରେ ଈଶ୍ୱରଙ୍କ ଉଦ୍ଦେଶ୍ୟ ଅଛି। ଆପଣଙ୍କ ଷ୍ଟ୍ରଗଲ୍ସରେ ଏକ କାରଣ ଅଛି। ଆପଣଙ୍କ ବିଶ୍ୱାସ ଯୋଗ୍ୟ ପାଇଁ ଏକ ପୁରସ୍କାର ଅଛି। ପ୍ରତ୍ୟେକ ସମସ୍ୟା ପାଇଁ ଈଶ୍ୱରଙ୍କ ପାଖରେ ଏକ ସଲ୍ୟୁସନ୍ ଅଛି। ପ୍ରତ୍ୟେକ ଦୁଃଖ ପାଇଁ ଏକ ସାନ୍ତ୍ୱନା ଅଛି। ପ୍ରତ୍ୟେକ ଆସନ୍ତାକାଲି ପାଇଁ ଏକ ଯୋଜନା ଅଛି। God knows everything about your life, when to do and how to do। ପରମେଶ୍ୱର ସବୁ କିଛି ଜାଣନ୍ତି, କେବେ ଓ କେଉଁ ପ୍ରକାର କରିବା ଉଚିତ। ଈଶ୍ୱର ଆପଣଙ୍କୁ କେବେ ମଧ୍ୟ ଖାଲି ରଖିବେ ନାହିଁ। ଆପଣ ଯାହା ହରାଇ ଅଛନ୍ତି ସେ ସବୁ ସେ ପୂରଣ କରିବେ। ସେ ହରାଇଥିବା ସବୁକୁ ପୁନଃସ୍ଥାପନ କରିବେ। ପରମେଶ୍ୱର ସେ ଯଦି ଆପଣଙ୍କୁ କିଛି ଛାଡ଼ିବାକୁ କହନ୍ତି, ତାହାର କାରଣ ସେ ଆପଣଙ୍କୁ ତାହାଠାରୁ ମହାନ କିଛି ଦେବାକୁ ଚାହୁଁଛନ୍ତି, ତାଠାରୁ ମହାନ କିଛି କରିବା ପାଇଁ ଯାଉଅଛନ୍ତି। ପରମେଶ୍ୱରଙ୍କୁ କେବେ ମଧ୍ୟ ଛାଡ଼ନ୍ତୁ ନାହିଁ। ପରମେଶ୍ୱର କେବେ ମଧ୍ୟ ଆପଣଙ୍କୁ ଏକାକୀ ପରିସ୍ଥିତିରେ ପଠାନ୍ତି ନାହିଁ। ସେ ଆପଣଙ୍କ ପୂର୍ବରୁ ଯାଆନ୍ତି, ସେ ଆପଣଙ୍କ ପାଖରେ ରହନ୍ତି, ସେ ଆପଣଙ୍କ ପଛରେ ଚାଲନ୍ତି। ବିଶ୍ୱାସ କରନ୍ତୁ ଯେ ଈଶ୍ୱର ଆପଣଙ୍କ ସହିତ ଅଛନ୍ତି। ଈଶ୍ୱର ଆପଣଙ୍କ ଜୀବନରେ ଯାହା ଆରମ୍ଭ କରିଛନ୍ତି ସେଥିରେ ସେ ପୂର୍ଣ୍ଣ କରିବେ। ଆପଣ ଏକ ଉଦ୍ଦେଶ୍ୟ ନେଇ ପ୍ରାର୍ଥନା କରୁଛନ୍ତି, ବିଳମ୍ବ ହେଉଛି ବୋଲି ଦୁଃଖିତ ହୁଅନ୍ତୁ ନାହିଁ, କାରଣ ବିଳମ୍ବ ଅଦ୍ଭୁତ କାର୍ଯ୍ୟରେ ପରିଣତ ହେବ। ବିକଜ whatever God does, he does perfectly। ଈଶ୍ୱର ତାଙ୍କର ଶକ୍ତିରେ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଦେବେ। ଆପଣଙ୍କ ପ୍ରାର୍ଥନାର ଉତ୍ତର ମିଳିବ, କାରଣ ଆମ ପରମେଶ୍ୱର ପ୍ରାର୍ଥନାର ଉତ୍ତର ଦେବା ପରମେଶ୍ୱର। ଯୀଶୁଙ୍କୁ କେବେ ମଧ୍ୟ ଛାଡ଼ନ୍ତୁ ନାହିଁ। ଯେଉଁ ପରମେଶ୍ୱର ପିତରଙ୍କୁ ଜେଲରୁ ଉଦ୍ଧାର କଲେ, ଯେଉଁ ପରମେଶ୍ୱର ସଦ୍ରେକ ମୈଜନଗ ଅବେଦନକୁ ରକ୍ଷା କଲେ, ଯେଉଁ ପରମେଶ୍ୱର ଦାନିଏଲଙ୍କ ପାଇଁ ସିଂହ ମୁଖ ବନ୍ଦ କରିଦେଲେ, ଯେଉଁ ପରମେଶ୍ୱର ମୋଶା ଓ ଇସ୍ରାଏଲଙ୍କ ପାଇଁ ଲାଲ ସମୁଦ୍ର 2 ଭାଗ କରିଦେଲେ, ଯେଉଁ ପରମେଶ୍ୱର ସାରାଙ୍କୁ ଶିଶୁ ଦେଲେ, ଯେଉଁ ପରମେଶ୍ୱର ଲାଜରଙ୍କୁ ମୃତ୍ୟୁରୁ ଉଠାଇ ଦେଲେ, ସେହି ପରମେଶ୍ୱର ଆପଣମାନଙ୍କ ସହିତ ମଧ୍ୟ ଅଛନ୍ତି। ଆଜି ଆପଣ ଯାହା ସମ୍ମୁଖୀନ ହେଉଅଛନ୍ତି ସେ କିଛି ମଧ୍ୟ ତାଙ୍କ ନିୟନ୍ତ୍ରଣ ବାହାରେ ନୁହେଁ। ନଥିଂ ଆଉଟ୍ ଅଫ୍ ହିଜ୍ କଣ୍ଟ୍ରୋଲ, ଏଭ୍ରିଥିଂ ଅଣ୍ଡର ହିଜ୍ କଣ୍ଟ୍ରୋଲ। ଯୀଶୁଙ୍କୁ ଭରସା ରଖନ୍ତୁ ଓ ଯୀଶୁଙ୍କୁ କେବେ ମଧ୍ୟ ଛାଡ଼ନ୍ତୁ ନାହିଁ। ଆମେ ଯୀଶୁଙ୍କୁ ବିଶ୍ୱାସ କଲୁ, ଏହାର ଅର୍ଥ ଏହା ନୁହେଁ ଯେ ଆମେ ସମସ୍ତ ବିଷୟରେ ପରଫେକ୍ଟ ଅଛୁ, ବଟ୍ वी आर कवर्ड बाय द ग्रेस ऑफ गॉड। କିନ୍ତୁ ଆମେ ଈଶ୍ୱରଙ୍କ କୃପାରେ, ଈଶ୍ୱରଙ୍କ ଗ୍ରେସରେ କଭର ହେଇଅଛୁ। ଯୀଶୁ ଖ୍ରୀଷ୍ଟ ମାନବ ରୂପ ଧାରଣ କରି ଆମ ସ୍ଥାନରେ ଆମ ପାପ ଭୋଇ ଆମମାନଙ୍କୁ ପାପ ଦଣ୍ଡରୁ ଉଦ୍ଧାର କଲେ। He demonstrated the righteousness on the cross of Calvary and made us righteous। ସେ ଆମକୁ ଧାର୍ମିକ ଗଣିତ କଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପରମେଶ୍ୱର ଅତ୍ୟନ୍ତ ପ୍ରେମ କରନ୍ତି। ସେ କ୍ରୁଶରେ ଆପଣଙ୍କ ସ୍ଥାନ ନେଲେ, ସେ ଆପଣଙ୍କ ପାଇଁ ମୃତ୍ୟୁବରଣ କଲେ ଓ ପୁନରୁଦ୍ଧିତ ହେଲେ, ଯାହା ଆପଣଙ୍କୁ ଅନନ୍ତ ଆଶା ଦେବା ପାଇଁ।
ଯୀଶୁଙ୍କୁ ଗ୍ରହଣ କରନ୍ତୁ। ତାଙ୍କ ଅଦ୍ଭୁତ କୃପା ଓ ଅନନ୍ତ ଆଶାରେ ଆପଣଙ୍କ ଜୀବନ ପୂର୍ଣ୍ଣ କରନ୍ତୁ। ମେ ଗଡ୍ ବ୍ଲେସ୍ ୟୁ।